संबलपुर बुल्लारे एक मेडिसिन दुकान चोरी सहर मेहक मेडिसिन दुकान शटर भांगी दुर्बृत्त मैंने 40,000 टंका नहीं जाइछन्ते। यासो दुकान ने थिबा इन्वर्टर दामी औषध मध्य चोरी करी नेथिबा जाना पड़िछे। एने बुल्ला पुलिस निकट रे अभियोग होइछे। अभियोग आधार रे तदंत आरंभ करिछे पुलिस। ସକାଳେ 6:30ରେ ଆମେ ଦୋକାନ ଖୋଲି ଆସିଲା ବେଳକୁ ଦେଖିଲୁ ଯେ ସଟର ଲକ୍ ଭଙ୍ଗା ହେଇଛି। ତାପରେ ଆମେ ଥାନାକୁ ଇନଫର୍ମ କଲୁ। ଥାନାରେ ଇନଫର୍ମ କଲାପରେ ଥାନାବାଲା କହିଲେ PCR ଗାଡ଼ି ଗଲେ ଦୋକାନ ଭିତରକୁ ଆପଣ ପଶିବେ, ତା ଭିତରକୁ ପଶି ନଥାନ୍ତି। ପୁଣି PCR ଗାଡ଼ି 7:30 8 ପାଖାପାଖି ଆସିଲା ପରେ ଆମେ ଦୋକାନ ଭିତରକୁ PCR ଗାଡ଼ିର ଷ୍ଟାଫ୍ ସାଙ୍ଗରେ ଦୋକାନ ଭିତରକୁ ପଶିଲୁ। ଦେଖିଲୁ ଦୋକାନରେ ଆମର ବ୍ୟାଟେରୀ ଇନଭର୍ଟର ଆଉ ପଇସା 30-40 ହଜାର ଟଙ୍କା କ୍ୟାସ୍ ରଖାଯାଇଥିଲା, ଯେଉଁଟା ଫ୍ରଡ଼ରେ ସେଇଟା ଚୋରି ହେଇଛି, ପ୍ଲସ୍ କିଛିଟା ମେଡ଼ିସିନ୍ ଚୋରି ହେଇଛି।